ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ପତ୍ରକୋବିର ରେସିପି ବନେଇବି, ଯାହାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଦେଖିବା କ'ଣ ସବୁ ପରିବା ଆଉ ମସଲା ପାଇଁ ମୁଁ ନେଇଛି। ସବୁ ଜିନିଷ ମୁଁ ନେଇଛି ପରିବା ଆଉ ଆକୁ ମସଲା ପାଇଁ ହିଁ ନେଇଛି। ସବୁ କଟାକଟି କରିକି ଧୁଆ ଧୁଇ କଲା ପରେ ଆସନ୍ତୁ ଦେଖିବା କ'ଣ ସବୁ ନେଇଛି ମୁଁ ମସଲା ପାଇଁ। ତେଜପତ୍ର, ଗୋଟା ଗରମ ମସଲା, ଧନିଆ ପତ୍ର, କଟା ପିଆଜ। ପେଷ୍ଟ ପାଇଁ ନେଇଛି ପିଆଜ। ଆଉ ଏସବୁ ଜିନିଷ ମୁଁ ଗୋଟାଏ ପେଷ୍ଟ କରିବା ପାଇଁ ନେଇଛି। ଅଦା ଆଉ ରସୁଣ, ଧନିଆ ପତ୍ର ଡିମ୍ଫ, ଗୋଟା ଜିରା ଆଉ ଗୋଟା ଧନିଆ, କଞ୍ଚା ଲଙ୍କା, ଟମାଟୋ ଗୋଟେ ପେଷ୍ଟ ହବ। ଏ ଗ୍ୟାସ୍ ଆମେ ଲଗେଇବା, ଲଗେଇକି କଢ଼େଇ ବସେଇବା। ଅଳ୍ପ ତେଲ ଦେବା। ଆପଣ ଯେଉଁ ତେଲ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତେଲ ଟିକେ ଦେଇକି, ପରିବା ଦେଇକି, ଲୁଣ ହଳଦୀ ପକେଇ ଦେଇକି ପୁରା ଆଞ୍ଚ ପୁରା ସିମ୍ରେ ରହିବ। ତାକୁ ସନ୍ତୁଳି ସାରିଲା ପର୍ଯ୍ୟନ୍ତ, ସେ ହେଇସାରିଲା ପର୍ଯ୍ୟନ୍ତ ସନ୍ତୁଳାଟା ପୁରା ସିମ୍ କରିଦେବେ। ସେଇ ସିମ୍ ଆଞ୍ଚରେ ହିଁ ସନ୍ତୁଳିବେ। ସନ୍ତୁଳା ହେଇଗଲା ପରେ ଆପଣ କାଢ଼ିକି କଢ଼େଇରେ ତେଲ ଦେବେ। ଗୋଟା ଗରମ ମସଲା କହିକି ତାକୁ ଦେବେ, ଚିନି ଟିକେ ଦେବେ, ଦେଇକି ପିଆଜ ପେଷ୍ଟ ଦେଇକି ତାକୁ କଷିବେ। ପିଆଜ ପେଷ୍ଟ ହେଇ ଆସିଲେ ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା, ପାଣି ଦେଇକି ଗୋଳେଇକି ସେଇଟା ହେଇଯିବ। ଆଉ ଯେଉଁ ପେଷ୍ଟ ଆମେ ବନେଇଥିଲେ, ସେଇ ପେଷ୍ଟକି ଦେଇଦେବେ। କଷିକି ତରକାରୀ ଦୁଇଟା ଦେଇଦେବେ। ତାପରେ ଦେଇକି ତାପରେ ସେଇ ସିମ୍ ଆଞ୍ଚରେ ହିଁ ଆପଣ କଷିବେ। ମସଲା ଯେତେବେଳେ ତେଲ ଛାଡ଼ି ଆସିବ, ସେତେବେଳେ ଆପଣ ଜାଣିବେ ଯେ ମସଲା ବି ହେଇଗଲାଣି। ଯେମିତି ଦେଖନ୍ତୁ, ଆଞ୍ଚ ଟିକେ ବି ହାଇ କରିବେନି, ସେଇ ସିମ୍ ଆଞ୍ଚରେ ହିଁ ଆପଣ ବନେଇବେ। ଏମିତି ଦେଖନ୍ତୁ, ମସଲା ରେଡ଼ି ହେଇଗଲା ମୋର। ତାପରେ ମୁଁ ପରିବା ସବୁ ପକେଇଦେଲି। ସେଇ ପରିବା ଗୋଳେଇ ଦେଇକି ତାପରେ କିଛି ସମୟ ଢାଙ୍କି ଦେବା। ଏମିତି ଥରେ ଦୁଇଥର ପରିବାକୁ ସନ୍ତୁଳିବା। ହେଇଗଲା ପରେ ତାପରେ ଆମେ ଧନିଆ ପତ୍ର ଟିକେ ଦେବା ଆଉ ଗରମ ମସଲା ବି ଦେଇଦେବା। ଦେଇକି ଆଉ ଢାଙ୍କି ଦେବା କିଛି ସମୟ ପାଇଁ। ତାପରେ ଆପଣ କାଢ଼ିକି ଖାଇପାରିବେ। ଆଉ କେମିତି ଲାଗିଲା ମୋ ରେସିପି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭଲରେ